ନମସ୍କାର। ତୀକ୍ଷ୍ଣ ଦୃଷ୍ଟିର ଏ ସପ୍ତାହର ପ୍ରମୁଖ ଖବରକୁ ସ୍ୱାଗତ। ଭାରତର ମହାମହିମ ରାଷ୍ଟ୍ରପତି ଦିନିକିଆ ଓଡ଼ିଶା ଗସ୍ତରେ ରାଉରକେଲା ଆସି 158 କୋଟି ଟଙ୍କାର ନିର୍ମିତ ହୋଇଥିବା ସୁନ୍ଦରଗଡ଼ ନିର୍ମଳ ମୁଣ୍ଡା ପରିବେଶ ପଥ ଓ ଜନଜାତି ସଂଗ୍ରହାଳୟର ଲୋକାର୍ପଣ କରିଥିଲେ। ଏହି ପରିବେଶ ପଥକୁ ସଂଗ୍ରାମୀ ନିର୍ମଳ ମୁଣ୍ଡାଙ୍କ ନାମରେ ନାମିତ କରାଯାଇଥିବାରୁ ମହାମହିମ ରାଷ୍ଟ୍ରପତି ବହୁତ ଖୁସି ବ୍ୟକ୍ତ କରିଥିଲେ। ଗତ 21 ତାରିଖ ଦିନ ଭାରତର ଦ୍ୱିତୀୟ ବାଚସ୍ପତି ସମ୍ମିଳନୀ ପୁରୀଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀର ଅଧ୍ୟକ୍ଷ ଭାବେ ମହାରାଷ୍ଟ୍ର ବାଚସ୍ପତି ରାହୁଲ ସୁରେଶ ନରେକର କରୁଥିବା ବେଳେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଭାରତ ସମ୍ବିଧାନର ଦଶମ ଅନୁସୂଚୀ ଅନୁଯାୟୀ ବିଧାନସଭା ଅଧ୍ୟକ୍ଷଙ୍କ କ୍ଷମତା ଓ ଦାୟିତ୍ୱ ଉପରେ ଆଲୋଚନା କରାଯାଇଥିଲା। ସେହିପରି ଦଳବଦଳ ନିୟମକୁ କିପରି କଡ଼ାକଡ଼ି ଭାବରେ ଲାଗୁ କରାଯାଇପାରିବ, ସେ ସମ୍ପର୍କରେ ସମ୍ମିଳନୀରେ ଆଇନଗତ ତର୍ଜମା କରାଯାଇଥିଲା। ଲୋକସଭାରେ ସମ୍ବିଧାନ ବିଲ୍ କାଟ ଖାଇବା ପରେ ସାରା ଦେଶରେ ରାଜନୀତିର ସରଗରମ ବଢ଼ିବାରେ ଲାଗିଛି। ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ବିଲ୍ କାଟ ଖାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ବିଫଳତା ବୋଲି ବିରୋଧୀ କହୁଥିବା ବେଳେ ବିଜେପି ସରକାର ହାର ମାନିବାକୁ ପ୍ରସ୍ତୁତ ନାହାନ୍ତି। ସେ କହିଛନ୍ତି, ବିଜେପି ସରକାର ହାର ମାନିବାର ନାହିଁ। ଆଗକୁ ଏହି ଉଦ୍ୟମ ଜାରି ରଖିବା ସହିତ ମହିଳାମାନଙ୍କୁ ଉପଯୁକ୍ତ ସମ୍ମାନ ଦେବ ବୋଲି ବିରୋଧୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ରାୟଗଡ଼ାଠାରେ ଜେକବ ପେପର ମିଲ୍ ଓ ଜେକେପୁରସ୍ଥିତ ଦେବାଳୟ ସମିତିର ମିଳିତ ଉଦ୍ୟମରେ ଏକ ନବନିର୍ମାଣ ରାମ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କ ଦ୍ୱାରା ନିମାପଡ଼ା ତହସିଲ କାର୍ଯ୍ୟାଳୟଠାରେ ଏକ ଅଭିଯୋଗ ପ୍ରକୋଷ୍ଠ ଓ ମିଟିଂ ହଲ୍ର ଶୁଭ ଉଦ୍ଘାଟନ କରାଯାଇଛି। ସେହିପରି ନିମାପଡ଼ାର ପୂର୍ବତନ ବିଧାୟକ, ମନ୍ତ୍ରୀ ଓ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମୀର ରଞ୍ଜନ ଦାସଙ୍କ 64ତମ ଜନ୍ମଦିନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଜନ୍ମଦିନ ଅବସରରେ ସେ ତାଙ୍କର କର୍ମୀମାନଙ୍କ ସହିତ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଫଳ ବଣ୍ଟନ କରିଥିଲେ ଏବଂ ରୋଗୀମାନଙ୍କ ସହ ରୋଗୀମାନଙ୍କର ସମସ୍ୟା ବୁଝିଥିଲେ। ଓଡ଼ିଶାରେ ଡରେଇଲାଣି ତାତି। ରେକର୍ଡ ବ୍ରେକ୍ ତାତି 44 ଡିଗ୍ରୀ ଛୁଇଁଲା ଝାରସୁଗୁଡ଼ା ଓ ତାଳଚେର ସହରରେ। ସେହିପରି 40 ଡିଗ୍ରୀ ଉପରେ 17 ସହର ଅଛି। ଅସହ୍ୟ ତାତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତା 27 ତାରିଖ ଠାରୁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଏଥିସହିତ ଦିନ ମଜୁରିଆଙ୍କ ପାଇଁ ମଧ୍ୟ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାରେ ପଶ୍ଚିମବଙ୍ଗ ଓ ତାମିଲନାଡ଼ୁ ବିଧାନସଭା ନିର୍ବାଚନ। 90% ଉପରେ ମତଦାନ କରି ରେକର୍ଡ ସୃଷ୍ଟି କରିଛନ୍ତି। ବିଶେଷ କରି ପଶ୍ଚିମବଙ୍ଗରେ ମୋଦି ଓ ଦିଦିଙ୍କର ଲଢ଼େଇ ଚର୍ଚ୍ଚାର ବିଷୟ ହୋଇଛି। ଦେଖାଯାଉ କାହାର ବାଜିମାତ ହେଉଛି। ଅକ୍ଷୟ ତୃତୀୟାରେ ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ନଦୀର ଦ୍ୱାର ଖୋଲିବା ପରେ ଏପ୍ରିଲ 22ରେ କେଦାରନାଥ ଦ୍ୱାର ଓ 23ରେ ବଦ୍ରିନାଥ ଦ୍ୱାର ଖୋଲା ଯାଇଥାଏ। ବଦ୍ରିନାଥ ଦ୍ୱାର ଖୋଲିବା ପୂର୍ବରୁ ଯଶସ୍ୱୀ ମଠର ପ୍ରସିଦ୍ଧ ନରସିଂହ ମନ୍ଦିର ପରିସରରେ ପୌରାଣିକ ପରମ୍ପରା ଅନୁଯାୟୀ ଏକ ତିମୁଣ୍ଡିଆ ମେଳା ଅନୁଷ୍ଠିତ ହୋଇଥାଏ। ତିମୁଣ୍ଡିଆଙ୍କ ଉଦ୍ଦେଶ୍ୟରେ 40 କିଲୋ କଞ୍ଚା ଚାଉଳ, 10 କିଲୋ ଗୁଡ଼ ଓ ମାଂସ ଅର୍ପଣ କରାଯାଇଥାଏ ବା ମହାଭୋଗ ହୁଏ।